କୋଭିଡ୍ କଟକଣା ହଟିବା ପରେ ଦୁର୍ଗାପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହେଉଥିବା ଦେଖିବାକୁ ମିଳିଛି। ମୁଁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ୍ କହିବି ସିଧା ଚିତ୍ର ଦେଖେବେ। ଆମେ ଅଛୁ ଆଠଗଡ଼ ଅଞ୍ଚଳର ନୂଆ ଶାସନ ଗାଁରେ, ଅଦ୍ୟବଧି ଏହି ଗାଁରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏଠି ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଆମ ପାଖରେ ଅଛନ୍ତି ପୂଜା କମିଟିର ସଦସ୍ୟ, ଅଛନ୍ତି ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କୁ ଆଲୋଚନାକୁ ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ, କହିବେ ଆପଣଙ୍କ ଗାଁରେ ଯେଉଁ ପୂଜାର୍ଚ୍ଚନା ହେଉଛି କ'ଣ କେମିତି ପୂଜାର୍ଚ୍ଚନା କରାଯାଉଛି, ତା'ର ପୂଜା ବିଧି କ'ଣ ରହିଛି, ବିଶେଷ କରି କମିଟି ତରଫରୁ କ'ଣ ସବୁ ଧ୍ୟାନ ଦିଆଯାଉଛି। ମୋ ନାଁ ଅଭିରାମ ସାହୁ, ନୂଆ ଶାସନ। ଆମ କମିଟି ବଡ଼ ଖୁସିର ବିଷୟ, ଆଜକୁ ପ୍ରାୟ 24 ବର୍ଷ ଧରି ଓମ୍ ମା ଦୁର୍ଗାପୂଜା କମିଟି ନୂଆ ଶାସନ ଗ୍ରାମବାସୀମାନଙ୍କ ସହଯୋଗରେ ଦୁର୍ଗାପୂଜା ସୁଚାରୁ ରୂପେ ପାଳନ କରିଆସୁଛୁ। ଏବଂ ଏ ବର୍ଷ ବହୁତ ଖୁସି ଲାଗୁଛି, 2 ବର୍ଷର କରୋନା କଟକଣା ପରେ ଏ ବର୍ଷ ସମସ୍ତ ଶ୍ରଦ୍ଧାଳୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଦର୍ଶନ କରିପାରୁଛନ୍ତି। ଆଳତୀ ସମୟରେ ଆପଣ ଦେଖିବେ ବହୁ ଲୋକ, ବହୁ ଏ ଅଞ୍ଚଳ ଯାକ ଲୋକ ଆସି ଏଠି ସମାଗମ ହୁଅନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଏ ବର୍ଷ ବହୁତ ଖୁସି ଲାଗୁଛି। କ'ଣ କ'ଣ ଚାନ୍ଦିର ମକୁଟ ମାଆଙ୍କର ଲାଗିଛି? ମାଆଙ୍କର ଆମର ଆଜକୁ ପ୍ରାୟ 5 ବର୍ଷ ହେଲା ଚାନ୍ଦିର ମକୁଟ ମାଆଙ୍କର ମସ୍ତକରେ ଶୋଭା ପାଉଛି ଏବଂ ଆମ କମିଟି ଚେଷ୍ଟା କରୁଛୁ ଅନ୍ୟ ଦେବାଦେବୀଙ୍କର ସମସ୍ତ ମକୁଟ ଚାନ୍ଦିରେ କରିବା ପାଇଁକି ଆମର ଚେଷ୍ଟା ଜାରି ରହିଛି। ଆପଣ ଶୁଣୁଥିଲେ କେଉଁଭଳି ଭାବେ ପୂଜକର ଯେଉଁ କମିଟି ରହିଛନ୍ତି ସେ କେଉଁଭଳି ଭାବେ ବିସ୍ତୃତ ଭାବେ ସୂଚନା ହେଉଥିଲେ, ଆମ ପାଖରେ ପୂଜାରୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଆମେ ଜାଣିବାକୁ ଚାହୁଁଛୁ ଯେଉଁ ମାଆଙ୍କ ପାଖରେ ଯେଉଁ ପାଣି କଖାରୁ ବଳି ଲାଗିବ ବା ଦଶମୀ ପୂଜା ଲାଗିବ, କ'ଣ ରହିଛି ପୂଜାବିଧି? ଆମର ଠାକୁରାଣୀଙ୍କର ପରମ୍ପରା ପୂଜାବିଧି ଅନୁସାରେ ଆଜି ହେଉଛି ମହାଅଷ୍ଟମୀ, ମୃଣ୍ମୟୀ ଦେବୀଙ୍କର ସନ୍ଧି ପୂଜା, 2:30 ପୂଜାକର୍ମ ଆରମ୍ଭ ହେବ। ଅପରାହ୍ନ 5:02 ମଧ୍ୟରେ ବଳି ପ୍ରେକ୍ଷଣ କରାଯିବ, ସନ୍ଧି ପୂଜା ସମାପନ କରାହେବ। ଏ ହେଉଛି ଠାକୁରାଣୀଙ୍କର ପରମ୍ପରା ନୀତି। ଆଜି ଆମର ଦିନରେ ସକାଳ 8:00 ସୂର୍ଯ୍ୟ ପୂଜା ଶେଷ କରି ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆମେ ଶେଷ କରିସାରିଛୁ। ଆଗାମୀ ଭବିଷ୍ୟତକୁ ଆମେ କିଛି ପ୍ରୋଗ୍ରାମ ଆଉ ରଖିଛୁ ଅଧିକା, ତା ସନ୍ଧି ପୂଜା ପରେ ଆରମ୍ଭ ହେବ। ଆଉ କ'ଣ ପଚାରୁଛନ୍ତି? ଆଳତୀ ଆମର ଏଠାରେ ଘଣ୍ଟାଏ 10-20 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ଆଳତୀ କରାହେଉଛି। ଆଳତୀରେ ବି ଅନେକ ଲୋକମାନଙ୍କର ସମାଗମ ଠାକୁରଙ୍କ ପାଖକୁ ହେଉଛି। ନିଶ୍ଚିନ୍ତ ପକ୍ଷେ ପୂଜାରୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଉ ଜଣେ ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, କହିବେ ଆମେ ବି ମଧ୍ୟ ଦେଖିଛୁ ଆପଣ ଏଇ ଗାଁର ପୂଜା ମଣ୍ଡପରେ ଦୀର୍ଘ ବର୍ଷ ଧରି ପୂଜାର୍ଚ୍ଚନା କରୁଛନ୍ତି, ଯେ ମାଆଙ୍କର କ'ଣ ଏମିତି ଅଲୌକିକ ଶକ୍ତି ରହିଛି ବା ଆପଣ ଯେଉଁ ପୂଜାର୍ଚ୍ଚନା କରୁଛନ୍ତି ଆପଣ ତ ନିଶ୍ଚିନ୍ତ ଭାବେ କିଛି ଜାଣିପାରୁଥିବେ, କ'ଣ ସେ ଅନୁଭୂତି କହିବେ? ସର୍ବପ୍ରଥମେ ମା ଜଗଦ୍ଧାତ୍ରୀ ଦୁର୍ଗା ଦେବୀଙ୍କର ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। ମୁଁ ଯେବେଠୁ ଏଇ ନୂଆଶାସନ ଗ୍ରାମକୁ ଆସିଲେଣି ପୂଜା କରିବା ପାଇଁ, ତେଣୁ ତା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଏ ଗ୍ରାମବାସୀମାନଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ବହୁତ ଭଲ। ଆଉ ସର୍ବପ୍ରଥମେ ମାଆଙ୍କର ପଦାରବିନ୍ଦରେ ଏତିକି ପ୍ରାର୍ଥନା କରିବି, ଏ ଗ୍ରାମର, ଏ ପାଖଆଖ ଗ୍ରାମ ଲୋକମାନଙ୍କର ସମସ୍ତଙ୍କର ମାଆ ସର୍ବଶ୍ରେଣୀକାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଏଠାରେ କର୍ତ୍ତା କର୍ତ୍ତୀ ଉଦ୍ୟୋଗତା ଯେଉଁମାନଙ୍କର ସହଯୋଗ ରହିଛି ସେମାନଙ୍କୁ ଭଲରେ ସୁଦୃଷ୍ଟିରେ ଚାହିଁଥାନ୍ତୁ, ଏଇଟା ମୋର ବିନମ୍ର ପ୍ରାର୍ଥନା ପ୍ରଥମେ। ତାପରେ ଏ ଗ୍ରାମକୁ ମାନେ ଯେଉଁଦିନଠାରୁ ପୂଜା କରିବାକୁ ମୁଁ ଆସିଲିଣି, ମାନେ ଏତେ ଭକ୍ତି, ଏତେ ସ୍ନେହ, ଏତେ ଶାନ୍ତି ଶୃଙ୍ଖଳା, ସବୁକିଛି ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଆମେ ଯେତେବେଳେ ଆଳତୀ କରିବା ବେଳେ, ମାଆଙ୍କର ସନ୍ଧ୍ୟା ଆଳତୀ ବେଳେ, ତାଙ୍କର ଏଭଳିଆ ଗୋଟେ ଶକ୍ତି ଆସୁଛି, ମୁଁ ମୋ ମତରେ ଯାହା କହୁଛି, ମାନେ ହୃଦୟରେ ଲୋମବଳ ଟାଙ୍କୁରି ଉଠୁଛି, ମାନେ ଏଭଳିଆ ସିଂହରଣ ଜାଗରଣ ଉଠୁଛି ମାଆଙ୍କ ପାଖରେ, ମାନେ ନିଜେ ବି ନାଚିବା ପାଇଁ ଇଚ୍ଛା ହେଉଛି, ନିଜେ ବି ମାନେ ସମସ୍ତେ ଏଠାରେ ଶହ ଶହ ଲୋକ ରୁଣ୍ଡିଭୂତ ହେଉଛନ୍ତି ସନ୍ଧ୍ୟାବେଳେ, ଯେଉଁ ଘଣ୍ଟାଏ ଆଳତୀ କାର୍ଯ୍ୟକ୍ରମ ଚାଲୁଛି, ଏଇ ପାଖରୁ ମାଆଙ୍କର ପୀଠସ୍ଥଳୀରୁ ରାସ୍ତା ପର୍ଯ୍ୟନ୍ତ ପୁରା ଲୋକ ଫୁଲ୍, ମାନେ ଆଳତୀ ସମସ୍ତେ ଉପଭୋଗ କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି, ସମସ୍ତେ ବି ହାତ ଟେକିକି ମାଆଙ୍କ ପାଖରେ ସମର୍ପଣ ହେଉଛନ୍ତି, ଏତିକି ଧନ୍ୟବାଦ। ଦେଖନ୍ତୁ, ଆମେ ଯଦି କହିବା ଯେଉଁ ଦଶହରାକୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ, ଅନ୍ୟପଟେ କଟକ ସହର ମଧ୍ୟ ଚଳଚଞ୍ଚଳ, ଜନସାଧାରଣ ସମସ୍ତେ ଇଚ୍ଛା କରନ୍ତି ଆମେ ଯିବା ମାଆଙ୍କ ପାଖକୁ, ଯିବା ଦଶହରା ବୁଲିବା, ମେଢ଼ ଦେଖିବା, ଏମିତି ଖୁସି ମନେଇଥାନ୍ତି। କିନ୍ତୁ ଆପଣ ଯେହେତୁ ବ୍ରାହ୍ମଣ ସମାଜରେ ଜନ୍ମ ନେଇଛନ୍ତି, ଆପଣ ପୂଜା କରୁଛନ୍ତି, କେମିତି ଲାଗୁଛି? ପୂଜା ତ ନିଶ୍ଚୟ କଟକ ସହରରେ ପୂଜା ହେଉଛି,
କିନ୍ତୁ ଆମର ଗ୍ରାମାଞ୍ଚଳର ପୂଜା ଯେତିକି ହେଉଛି ବହୁତ ଯଥେଷ୍ଟ ଭଲରେ ହେଉଛି, କିନ୍ତୁ କଟକ ପୂଜା ହେଉଛି, ଗ୍ରାମାଞ୍ଚଳ ପୂଜା ହେଉଛି, ଆମେ ବି ଭଲରେ ପୂଜା କରୁଛୁ, ଲୋକମାନଙ୍କର ବି ଭଲ ମାନେ ସ୍ନେହ ସହାନୁଭୂତି ସବୁକିଛି ଭଲ ରହିଛି, ମାଆଙ୍କ ପ୍ରତି ତାଙ୍କର ସବୁ ବି ମାନେ ରହିଛି ସ୍ନେହ ମମତା, ତାଙ୍କର ଇଚ୍ଛାଶକ୍ତି ଭଲ ଅଛି, ଭଲସେ ପୂଜା ଚାଲିଛି। ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ପୂଜାରୀ କମିଟି ଠାରୁ ଆରମ୍ଭ କରି ଏବଂ ପୂଜକ ସମାଜ ମଧ୍ୟ କେଉଁଭଳି ଭାବରେ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ମଧ୍ୟ ପୂଜକ ସମିତି ସୂଚନା ଦେଇଛନ୍ତି ଏ ଗାଁରେ ଶାନ୍ତି ଶୃଙ୍ଖଳା ଭାବେ ପୂଜାର୍ଚ୍ଚନା କରାଯାଏ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।